ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତିକାନ୍ତ ପଡ଼ିହାରୀ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ଭିନ୍ନ ସ୍ୱାଦର କବିତାଟି। କରୋନା ମହାମାରୀ କାରଣରୁ ଉଭୟ ଜୀବନ ଓ ଜୀବିକା ସଙ୍କଟାପନ୍ନ ହୋଇପଡ଼ିଛି। ଏହିଭଳି ପରିସ୍ଥିତିରେ ଗାଁ ମାଟି ପାଣି ପବନକୁ ଛାଡ଼ି ଜୀବିକା ପାଇଁ ଯାଇଥିବା ଗାଁର ପୁଅ ଆଜି ସାତ ପୁରୁଷର ଭିଟାମାଟିକୁ ଫେରିଛି। ଏଭଳି ଏକ ସମୟରେ ମୋ ଗାଁର ପରିସ୍ଥିତି କ'ଣ, ତାକୁ ମୁଁ ମୋ କଲମ ମୁନରେ ବର୍ଣ୍ଣନା କରିବାକୁ ଚେଷ୍ଟା କରିଛି। ମୋର ଏକ ଛୋଟ ପ୍ରୟାସ, ଯଦି ଭୁଲ ଥାଏ କ୍ଷମା କରିବେ। ଆସନ୍ତୁ ଯିବା ମୋ କବିତାର ପୃଷ୍ଠଭୂମିକୁ। ବିଦେଶୀ ପୁଅ ଆଜି ଗାଁକୁ ଫେରିଛି, ସାଥିରେ ପିଲା ଛୁଆଙ୍କୁ ଆଣିଛି। ସାତ ପୁରୁଷର ଭିଟାମାଟି ଆଜି ତାକୁ ମୁକ୍ତ ହସ୍ତରେ ସ୍ୱାଗତ କରୁଛି। ମମି ମାମା ଡାକୁଥିବା ପିଲା ଆଜି ପ୍ରଥମ କରି ବୋଉ ଡାକ ଶୁଣୁଛି। ସାରା ବିଶ୍ୱରେ କରୋନା ବ୍ୟାପୁଛି, ହେଲେ ଗାଁ ମୋର ଆଜି ପୁରିଲା ପୁରିଲା ଲାଗୁଛି। ସାରା ବିଶ୍ୱରେ କରୋନା ବ୍ୟାପୁଛି, ହେଲେ ଗାଁ ମୋର ଆଜି ପୁରିଲା ପୁରିଲା ଲାଗୁଛି। ନାତି ନାତୁଣୀଙ୍କୁ ପାଖରେ ପାଇ ବୁଢ଼ା ବୁଢ଼ୀ ଆଜି ସବୁ ଦୁଃଖ କଷ୍ଟକୁ ଭୁଲି ଯାଇଛନ୍ତି। ସେଇଭଳି ପରିସ୍ଥିତିରେ ମୋ କଲମ ମୁନ କହୁଛି, ସ୍ମାର୍ଟ ସିଟିରେ ବଢ଼ୁଥିବା ପିଲା ଆଜି ପ୍ରଥମ ଥର ଜେଜେ ଜେଜେ ମାଙ୍କର ମୁହଁ ଦେଖୁଛି। ସନ୍ଧ୍ୟା ହେଲେ ପୁଣି ନାତି ନାତୁଣୀଙ୍କର ଆସର ଜମୁଛି। ପୁଣି ଥରେ ଆଜି ଜେଜେମା ତାର ଗପର ପେଡ଼ି ଖୋଲି ବସିଛି। ୟୁଟ୍ୟୁବ୍ ଠାରୁ ଅଧିକ ଜ୍ଞାନ ଜେଜେଙ୍କର ବୋଲି ସେ ଅନୁଭବ କରିଛି। ସାରା ବିଶ୍ୱରେ କରୋନା ବ୍ୟାପୁଛି, ହେଲେ ଗାଁ ମୋର ଆଜି ପୁରିଲା ପୁରିଲା ଲାଗୁଛି। ସାରା ବିଶ୍ୱରେ କରୋନା ବ୍ୟାପୁଛି, ହେଲେ ଗାଁ ମୋର ଆଜି ପୁରିଲା ପୁରିଲା ଲାଗୁଛି। ସହରର ବ୍ୟସ୍ତବହୁଳ ଜୀବନ ଓ ଗାଁର ସରଳତମ ଜୀବନକୁ ମୁଁ ବର୍ଣ୍ଣନା କରିବାକୁ ଚେଷ୍ଟା କରିଛି। ଆସନ୍ତୁ ଦେଖିବା। ସକାଳୁ ସକାଳୁ ଆଲାରାମ ନୁହେଁ, କୁଆ କୁକୁଡ଼ାଙ୍କ ଶବଦରେ ନିଦ ଭାଙ୍ଗୁଛି। ସହରରେ ପାଣି କିଣୁଥିବା ଲୋକ ଆଜି ପଡ଼ିଶା ଘର ବାଡ଼ିର ଶାଗ ଖାଉଛି। କଂକ୍ରିଟ ଜଙ୍ଗଲରେ ରହୁଥିବା ଲୋକ ଆଜି ଭିଜା ମାଟିର ବାସ୍ନା କ'ଣ ଜାଣୁଛି। ପ୍ଲାଷ୍ଟିକ ଡଙ୍ଗାରେ ଖେଳୁଥିବା ପିଲା ଆଜି ପ୍ରଥମ କରି କାଗଜ ଡଙ୍ଗା କରି ଭସାଉଛି। ସାରା ବିଶ୍ୱରେ କରୋନା ବ୍ୟାପୁଛି, ହେଲେ ଗାଁ ମୋର ଆଜି ପୁରିଲା ପୁରିଲା ଲାଗୁଛି। ସାରା ବିଶ୍ୱରେ କରୋନା ବ୍ୟାପୁଛି, ହେଲେ ଗାଁ ମୋର ଆଜି ପୁରିଲା ପୁରିଲା ଲାଗୁଛି। ବୋହୂଟି ସହରରୁ ଗାଁକୁ ଫେରିଲା ପରେ ଗାଁ ଏବେ କିପରି ଦିଶୁଛି, ତାକୁ ବର୍ଣ୍ଣନା କରୁଛି। ଆସନ୍ତୁ ଦେଖିବା। ଜିନ୍ସ ପିନ୍ଧା ବୋହୂ ଆଜି ପ୍ରଥମ କରି ଶାଢ଼ୀ ପିନ୍ଧୁଛି। ଓଡ଼ିଆ କହୁନଥିବା ବୋହୂ ଆଜି ଠାକୁର ଘରେ ଭାଗବତ ପଢ଼ୁଛି। ବୃନ୍ଦାବତୀ ମୂଳେ ଆଜି ପୁଣି ଥରେ ସଞ୍ଜବତୀ ଜଳି ଉଠିଛି। ଘର ଢିଅରୁ ପୁଣି ଥରେ ପିଲା ଛୁଆଙ୍କର କୋଳାହଳ ଶୁଭୁଛି। ସାରା ବିଶ୍ୱରେ କରୋନା ବ୍ୟାପୁଛି, ହେଲେ ଗାଁ ମୋର ଆଜି ପୁରିଲା ପୁରିଲା ଲାଗୁଛି। ସାରା ବିଶ୍ୱରେ କରୋନା ବ୍ୟାପୁଛି, ହେଲେ ଗାଁ ମୋର ଆଜି ପୁରିଲା ପୁରିଲା ଲାଗୁଛି। ପାଶ୍ଚାତ୍ୟ ସଭ୍ୟତା ଆଜି ସନାତନ ଧର୍ମ ଆଗରେ ନତମସ୍ତକ ହୋଇଛି। କରମର୍ଦ୍ଦନ ନୁହେଁ, ଆଜି ସଭିଙ୍କ ମୁଖରୁ ନମସ୍ତେ ନମସ୍ତେ ଶୁଭୁଛି। ସହରରେ ରହୁଥିବା ଲୋକ ଆଜି ଗାଁର ମହତ୍ତ୍ୱ କ'ଣ ବୁଝିପାରିଛି। ସାରା ବିଶ୍ୱରେ କରୋନା ବ୍ୟାପୁଛି, ହେଲେ ଗାଁ ମୋର ଆଜି ପୁରିଲା ପୁରିଲା ଲାଗୁଛି। ସାରା ବିଶ୍ୱରେ କରୋନା ବ୍ୟାପୁଛି, ହେଲେ ଗାଁ ମୋର ଆଜି ପୁରିଲା ପୁରିଲା ଲାଗୁଛି।